ଆଜିକାର ଲୋକ ଚଳଣି ଆପଣ ଯଦି ଦେଖିବେ, ଲୋକ ସାବିତ୍ରୀ ବ୍ରତ ହୁଏତ ପାଳନ ନ କରିପାରନ୍ତି, କିନ୍ତୁ ସେଣ୍ଟ ଭାଲେଣ୍ଟାଇନ୍ସ ଡେ ପାଳନ କରିବେ କରୁଛନ୍ତି। ତେଣୁ ଆମେ ସମସ୍ତେ ସେଇ ମାକଡୋନାଲ୍ଡାଇଜେସ୍ ହେବା ପାଇଁ ଚେଷ୍ଟା କରୁଛନ୍ତି। ପିଲାଦିନେ ମାତୃଭାଷା ପୁରା ପ୍ରବୀଣ କରାଯାଉ ପିଲାମାନଙ୍କୁ, କାରଣ ସେ ମାତୃଭାଷା ମାଧ୍ୟମରେ ସିଏ ଦେଖିପାରିବ ଦୁନିଆକୁ। କରୁଣା ନିବାସରୁ କ୍ରିଏଟିଭ୍ ରାଇଟିଂ, ଟ୍ରାନ୍ସଲେସନରୁ ଟ୍ରାନ୍ସଫର୍ମେସନ, ଇଂରାଜୀ ଭାଷା ସାହିତ୍ୟରେ ଅଗାଧ ଜ୍ଞାନ, ଅଗାଧ ପାଣ୍ଡିତ୍ୟ। ମାନେ ପ୍ରକୃତରେ ଶିକ୍ଷାର ମୂଳ ଉଦ୍ଦେଶ୍ୟ କ'ଣ? କାହାକୁ ଚାକିରି ଦେବା? ଶିକ୍ଷାର ମୂଳ ଉଦ୍ଦେଶ୍ୟ ହେଉଛି ମଣିଷକୁ ମଣିଷ କରିବା। ଆଉ ମଣିଷ ଜନ୍ମ ହେଲେ ମଣିଷ ହୁଏ ନା? ଆଜିର ଅତିଥିରେ ଦେଖନ୍ତୁ କ୍ରିଏଟିଭ୍ ରାଇଟର ପ୍ରଫେସର ଦୀପ୍ତି ରଞ୍ଜନ ପଟ୍ଟନାୟକ, ଏପ୍ରିଲ 25 ତାରିଖ ମଙ୍ଗଳବାର ସକାଳ 8:30।